ବାଲିଯାତ୍ରା ଓଡ଼ିଆ ଅସ୍ମିତାର ପରିଚୟ। ଓଡ଼ିଆଙ୍କ ସ୍ମୃତିରେ ସାଧବ ପୁଅଙ୍କର ଗୌରବର ଐତିହ୍ୟ ଆଜି ବି ଚମକ। ଐତିହାସିକ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ପଡ଼ିଆରେ ଅର୍ଗସ ରହିବ ଆପଣଙ୍କ ସାଥିରେ। ଅର୍ଗସ ଷ୍ଟଲକୁ ଆସନ୍ତୁ, ଗେମ୍ ଖେଳନ୍ତୁ, ମଜା କରନ୍ତୁ, ପୁରସ୍କାର ଜିତନ୍ତୁ ଆଉ ଓଡ଼ିଆ ଭାବରେ ଗର୍ବ କରନ୍ତୁ। ନଭେମ୍ବର 15-22 ଐତିହାସିକ ଗଡ଼ଗଡ଼ିଆ ଘାଟ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।